ଗଞ୍ଜାମ ଜିଲ୍ଲା ଚିକିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର ବାଘଲଟି ମଧ୍ୟମ ଜଳଭଣ୍ଡାରରେ ବର୍ତ୍ତମାନ ଦୀର୍ଘ ତିନି ଦିନ ହେବ ପ୍ରବଳ ବର୍ଷା ଯୋଗୁଁ ଭଣ୍ଡାରରେ ପାଣିର ଅଭିବୃଦ୍ଧି ଯୋଗୁଁ ମୋଟ ଚାରିଗୋଟି ଗେଟ୍ ମଧ୍ୟରୁ ତିନିଗୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯାହାଫଳରେ ତଳମୁଣ୍ଡିଆ ଲୋକେ ଏବଂ ଚାଷୀମାନଙ୍କର ଫସଲ ନଷ୍ଟ ହେବା ବସିଲାଣି। ବର୍ତ୍ତମାନ ବହୁତ ବର୍ଷା ଲାଗି ରହିଛି, ଲୋକଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେବାରେ ଲାଗିଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।